ਮੇਰੇ ਤਾਂ ਡਾਲਾ ਵੱਜੀ ਹਾਂ ਉਹ ਦੇਖੇ ਉਹ ਜੀ ਹੀਰੋ ਓਕੇ ਮੋਰ ਦਾ ਡਾਲਾ ਵੱਜੀ ਤੇ ਤਮਰ ਤਾਂ ਪੇਟ ਬੋਲੇ ସ୍ୱାଧୀନ କରିଥିଲା କିଏ ୟାର ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦେଇଥିଲା କିଏ ଖାଲି ମା ବାପା ନଥିଲେ ମା ଖାଲି ଜନ୍ମ କରିପାରିବେ ଇସ୍କି ଭାବି ବନୋ ଜି ମୁସେ ଶାଦି କରୋ ଜି ଇସ୍କି ଭାବି ବନୋ ଜି ମୁସେ ଶାଦି କରୋ ଜି ହଜ ଯାଏ ଯୌବନ ଦିନ ସରି ଯାଏ ସରିବନି ଦୋସ୍ତି ଆମ ଜିଥିବା ଯାଏ ନା କଣ ଲଲା ଟେଣ୍ଡୁ ବାରିକ ବୋଉ ମତେ ଗଲା ରେ ଲାଲୁଆ ବୋଲି ଡାକେ ଭଣ୍ଡାରୀ ଚଳିବ ଭାବିଥିଲି ଯୋଉଦିନ ପ୍ରଥମେ ଦେଖା ହବ ତମକୁ ଗୋଟେ ଢୋକିନା ଆଖି ତର ବିଜୁଳି ଗାଲ ତର ବିଜୁଳି ଆଖି ତର ବିଜୁଳି ଗାଲ ତର ବିଜୁଳି ସାଉରୀ ସଲୋନି ତୋର ନୀଳ ନୀଳ ଆଖି ସେ ଆଖିରେ ମୋ ମନ ଗଲା ଲାଖି ସାଉରୀ ସଲୋନି ତୋର ନୀଳ ନୀଳ ମୈଁ ତ ଭବରା ହୁଁ ସରି से कोई फर्क नहीं पड़ता कि मैं क्या चाहता हूँ तुम्हारे घर वाले क्या चाहते हैं या दुनिया क्या चाहती है फर्क पड़ता है तो सिर्फ इससे कि तुम क्या चाहती हो अरे बताओ ना क्या चाहती हो तुम अरे गॉड डैम इट बताओ तो तुम चाहती क्या हो पानी पूरी है तीखी मिर्ची वाला प्याज काट के सच में हाँ चलो बहुत भूख लगी ପାପୁଲିରେ ପାଇଛି ମୁଁ ଚାନ୍ଦ ମୁନେରା ଚାନ୍ଦର ଚାନ୍ଦିନୀ ଝରେ ଜୀବନରେ ଟିକିଲି ନାଉଛୁ ସୁନ୍ଦର ଦିଶୁଛୁ ସିନ୍ଦୁର ବୟସ ହଉ ଥାଉ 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 ଲୋ ଥାଉ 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 ନମସ୍କାର ଦିଦି ଟିକେ ଆମ ଯୋଉ ହେଡ୍ ସାର୍ଙ୍କୁ ଟିକେ ଡାକିବେ ଯେ ଚାଉଳଟା ଆମର ଆସିଗଲାଣି ତ ଟିକେ ହେଲେ ଅଲଡ଼ ହବ ଟିକେ ଦିଦି ନୁହଁ ଆଉ କଣ ମାନେ ହେଡ୍ମିସେସ୍ ଆପଣ ନାଇଁ ଆଉ ମୁଁ ହେଡ୍ମିସେସ୍ ବି ନୁହଁ ଆଉ ଆପଣ କଣ ପଢୁଛି ନବମ ଶ୍ରେଣୀ ଓ ନବମ ନବମ ଶ୍ରେଣୀ ଝିଅଟା ଆରେ ଛାତି କି ମୋ ହଟ କରୁଛି ଆରେ ନା ନାଇଁ ମୁଁ ତମ ବିଷୟରେ ଯୋଉ କବି ମାନେ ଆଲବମ କବି ମାନେ ଗୀତ ଲେଖିଛନ୍ତି ମୁଁ ସେଇଟାକୁ ମାନେ ପରିପ୍ରକାଶ କରୁଥିଲି ଆଚ୍ଛା ତମ ନାଁ କଣ ମୋ ନାଁ ପିଙ୍କି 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 ଆଚ୍ଛା ତମ ବାପାଙ୍କ ନାଁ
ତମେ ରହୁଛ କୋଉଠି? କଣ ଜଙ୍ଗଲରେ ରହୁଛ? ରହୁଛ କୋଉଠି? ବାପାଙ୍କ ନାଁ? ଆଚ୍ଛା ତମ ଘର କୋଉଠି? କଣ ଖାଇବାକୁ ଭଲ ପାଅ? मैं बहुत डेंजर आदमी हूँ, बहुत डेंजर। हमारे बारे में भी बताओ। हाँ ये भी है, ये भी है। का है भैया? डेंजर है बोलो। हाँ हाँ डेंजर है, डेंजर है ये भी। हाँ बाबू ना है तोर मोर जो सब कॉल रेकॉर्डिंग नहीं ना फुल वॉल्यूम देगी बजेबी। ତମର କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି? ମୋର 14 ଅଛନ୍ତି, ତମକୁ ବି ସେଇ 15। ଏଇ ମୁଁ ତମ ଗାର୍ଲଫ୍ରେଣ୍ଡ ନୁହଁ। ହଁ ଫ୍ଲଏଡ୍ ଥିଓରି କୁହେ ଝିଅମାନଙ୍କର ନାଁ ମାନେ ହଁ ତାହେଲେ ହଁ ମୁଁ ତ ସେଇ କଥା କହୁଥିଲି। ମୁଁ ସମଝ ନାହିଁ ଆରାମ ସେ କେସେ ପ୍ରପୋଜ୍ କରୁ। ସିଧା ଉସକେ ପାସ ଯା ଔର ଯାକେ ବୋଲ ଦେ ମେରେ ସାଥ ପ୍ରାକ୍ଟିସ କରେଗା। ହଁ ଚଲ ଆଇ ଲଭ ୟୁ ଟୁ। ଦେଖ କିତନା ସିମ୍ପଲ ହେ, ଅବ ଯାକେ ବୋଲ ଦେ ଉସେ। ବୋଲ ତ ଦିଆ। ମୁଁ ତମ ଭଳି ଆକ୍ଟର ନୁହେଁ, ଯେମିତି ମୋ ସହିତ ଭଲ ପାଇବାରେ ଆକ୍ଟିଂ କରୁଥିଲା ଠିକ ସେମିତି ଅନ୍ୟମାନଙ୍କ ସାମ୍ନାରେ ଆକ୍ଟିଂ କରିବ। ମୋ ଭଲ ପାଇବାରେ ସିନା ଭୁଲ ଥିଲା, କିନ୍ତୁ ସେମାନେ ଏକାଠି ନହେଲେ ଡରି ଯାଉନି ଦୈତାରୀ, ତମ ପ୍ରତି ମୋ ମନରେ ପାପ ବୋଧ ନାହିଁ। ତାହେଲେ ତମେ କଣ କହିବାକୁ ଚାହୁଁଛ? ଧନରେ ତମେ ମୋର ସେଇ ମାନସ ପୁତ୍ର ହେଇ ମୋର ଏଇ ପୋଳ ଦୋକାନରେ ଥରୁଟିଏ ଗଡିଯିବ। ତୁ ତ ଆଜି ମରିବୁ, ଆଉ ବିକ୍ରମ ରାୟ ତୋର ହକ୍ଷ ନିଜ ଆଖିରେ ଦେଖିବ। ତୋର ସେ ବର୍ଣ୍ଣବ ଯଦି ମୁଁ ଆଜି ବିଗାଡ଼ି ନଦେଇଛି, ତାହେଲେ ମୋ ନାଁ ବି ଆକାଶ ଦାସ ନୁହେଁ। ଇନ୍ସପେକ୍ଟର ଆଗ ମୋ ହର୍ଷ ଇପଟ ଏଇ ଯୋଉମାନେ ତୋ କଥା ମୁଁ କେମିତି କହିବି? ଏସବୁ ନହେଲେ ପୁଅ କଣ ରାଜି ହବ ନା ଏ ବାହାଘର ହେଇପାରିବ? ଯଦି ଏ ବାହାଘର ହେଇ ନ ପାରିବ, ଯୋଉ ବାଟେ ଆସିଲେ ସେ ବାଟେ ଘରକୁ ଫେରି ଯାଆନ୍ତୁ। ହଁ ଶୁଣନ୍ତୁ, ଆପଣଙ୍କ ପୁଅକୁ କହିଦେବେ ସେ ସେ ସ୍କୁଟର ଆଉ କଲର ଟିଭିକୁ ବାହୁ, ମୁଁ ପଛେ ଅଭିଆଡି ରହିଯିବି। ସମସ୍ତଙ୍କ ଆଗରେ ମତେ ଦୀପକ ସାର ବୋଲି ଡାକିବୁନି। ଆରେ ସ୍ୱାମୀକୁ କିଏ କଣ ସାର ବୋଲି ଡାକେ? ସ୍ତ୍ରୀ ମାନେ କେମିତି ଡାକନ୍ତି? ଟିକେ ଗେଲିକି ଡାକନ୍ତି ନା? ଧରାଯାଉ ଏଠି ଶୁଣୁଛ, ନହେଲେ ଦୀପୁ, ନହେଲେ ଦୀପୁ ଡାର୍ଲିଂ।